କେତେ ବିରାଟ ବଡ଼ ହେଇଛି। ସେଇଠି କ'ଣ ରହିଗଲା ନା ଦେଖନ୍ତୁ ବର୍ତ୍ତମାନ କୁମ୍ଭୀର ଦେଖିବା ପାଇଁ ବଗିପଡ଼ାରେ ଲୋକ ଉତ୍ସାହିତ ହୋଇଛନ୍ତି। ଦୟାନଦୀ ନଦୀରେ ଦେଖନ୍ତୁ ଭାଇ କେତେ ଲୋକ ଭିଡ଼ ବି ବହୁତ ଲୋକ ଭିଡ଼ ଅଛନ୍ତି ବହୁତ ଭଲ ଉତ୍ତର ଜାଣିପାରିଲାନି ସେ ପୁରା ଉପରକୁ ପଳେଇ ଆସିଲା। ଚଢିଗଲା ସେଟା ଉପରକୁ ଦେଖୁନା ପରେ ଦେଖିବ ଯାଉଛି ପୁରା ମୁଣ୍ଡ କାଢିଲା ବାହାର ଥିଲା ଏଇଠି ଚାଲିଥିଲା ସେ ଗୋଟେ ଉପର ପଟେ ବଢିଆ ଦେଖା ବଢିଆ ଦେଖା ବାହାର ଥିଲା ନା ଉଠିକି ସମୟରେ ଚାଲିଥାନ୍ତା ଗୋଟେ ଧରିକି ନେଇ ପଳେଇବ ଭିଡ଼ିକି ସବୁ ପାଖରେ ଟିକେ ଅଛ ନା ସୁବିଧା ରାଗରେ ଦେବ ନା ହଁ ସେଇ ହେଲା ବରଗାନ ବହୁତ ବୁଡ଼ି ଟିକେ ରହୁଛି ନା ଏଠି ବି ପଳେଇବ ସେ ଜଣା ପଡୁଛି।